ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣ ଯଦି ପ୍ରୟୋଗ କରିବେ, ତାହେଲେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ନିଶ୍ଚିତ ଭାବରେ ହେବ। ଦେଖନ୍ତୁ, ଆମେମାନେ ସମସ୍ତେ କିଛି ନା କିଛି କାର୍ଯ୍ୟ କରିଥାଉଁ। କାର୍ଯ୍ୟ ବଦଳରେ ଆମକୁ କିଛି ଅର୍ଥ ମିଳିଥାଏ, କିନ୍ତୁ ସେହି ଅର୍ଥ ଆମ ପାଇଁ ନିଅଣ୍ଟ ହୋଇଥାଏ। ତାପରେ ଅନେକ ଲୋକ ଅଛନ୍ତି, ଯେଉଁମାନେ କି ବ୍ୟବସାୟ ମଧ୍ୟ କରିଥାନ୍ତି, କିନ୍ତୁ ତାଙ୍କ ବ୍ୟବସାୟ କେତେବେଳେ ଚାଲିଥାଏ ତ କେତେବେଳେ ସେଇଟା ଡାଉନ୍ ହୋଇଯାଇଥାଏ। କେତେବେଳେ ତାଙ୍କୁ ଲାଭ ହୁଏ ତ କେତେବେଳେ ସେମାନଙ୍କୁ ହାନି ମଧ୍ୟ ହୋଇଥାଏ। ଆଉ ଆପଣମାନେ ଦେଖିଥିବେ, ଅଧିକାଂଶ ଲୋକ ଗରିବ ସୀମାରେଖା ତଳେ ଚାପି ହେଇକି ଅଛନ୍ତି ଆଜି ପର୍ଯ୍ୟନ୍ତ। କିନ୍ତୁ ସମସ୍ତେ ଚାହାନ୍ତି ସେମାନେ ଧନୀ ହେବା ପାଇଁ ଏବଂ ତାଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି ଏବଂ ନାନା ପ୍ରକାରର କାର୍ଯ୍ୟ କରନ୍ତି, କିନ୍ତୁ ସେମାନଙ୍କୁ କୌଣସି ଭାବରେ ମଧ୍ୟ କିଛି ସୁଫଳ ମିଳୁନଥାଏ। ଏଥିପାଇଁ ସେମାନେ ଅନେକ ଦେବାଦେବୀଙ୍କୁ ପୂଜାର୍ଚ୍ଚନା ମଧ୍ୟ କରନ୍ତି ଏବଂ ଉପବାସ ମଧ୍ୟ ରହନ୍ତି, କିନ୍ତୁ ତାଙ୍କର କର୍ମ ଯୋଗୁଁ ଏବଂ ଧର୍ମ ଯୋଗୁଁ ସେସବୁ ସମ୍ଭବ ହୋଇପାରେ ନାହିଁ। ଯଦି ଆପଣ ଏହି ତନ୍ତ୍ର ପ୍ରୟୋଗ କରିବେ, ତାହେଲେ ଦେଖିବେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ଯଦି ଆପଣ ଟଙ୍କାଟେ ମଧ୍ୟ ପ୍ରତିଦିନ ଉପାର୍ଜନ କରନ୍ତି, ତାହେଲେ ସେହି ଟଙ୍କାଟେ ଆପଣଙ୍କ ପାଇଁ ହଜାରେ ସହିତ ସମାନ ହେଇଯିବ। ତ ଚାଲନ୍ତୁ ଜାଣିନେବା ସେହି ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି। ଏଥିପାଇଁ ଆପଣ କ'ଣ କରିବେ? ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା ଦେଉଛି। ଯଦିଚ ବର୍ତ୍ତମାନ ଆମରି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରୁଛନ୍ତି, ଯଦିଚ ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଯାକ ଦେଖିନିଅନ୍ତୁ, କାରଣ ସେହି ପୂର୍ବ ଅପଲୋଡ଼ ଭିଡ଼ିଓରେ ଆମେ ଅନେକ ପ୍ରକାରର ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ତା ସହିତ ଅନେକ ପ୍ରକାରର ଆୟୁର୍ବେଦିକ ଔଷଧପତ୍ର ବିଷୟରେ କହିଅଛୁ। ଯଦି ଆପଣଙ୍କୁ ସେଇଟା ଦରକାର ପଡ଼େ, ତାହେଲେ ଆପଣ ତାହା ପ୍ରୟୋଗ କରନ୍ତୁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ତନ୍ତ୍ର କହିବାକୁ ଯାଉଛି। ଆପଣମାନେ ତନ୍ତ୍ର କେମିତି ପ୍ରୟୋଗ କରିବେ, ତାହା ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିସାରିଛି, ଯଥାବିଧି ନିମନ୍ତ୍ରଣ ପ୍ରୟୋଗ କରାଯାଏ। ଯଦି ଆପଣ ନିମନ୍ତ୍ରଣ ବିଧି ଜାଣିନାହାନ୍ତି, ଦୟାକରି ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ। ଏବେ ଚାଲନ୍ତୁ ଜାଣିନେବା ସେହି ତନ୍ତ୍ର ପ୍ରୟୋଗ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଅଶୋକ ଗଛ। ଏହି ଅଶୋକ ଗଛ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଏହି ଅଶୋକ ଗଛକୁ ସମସ୍ତେ ସୌକିନରେ ନିଜ ନିଜ ବାଡ଼ିରେ ଲଗାଇଥାନ୍ତି। ଏହି ଅଶୋକ ଗଛକୁ ଲଗାଇଲେ ଆମ ପରିବେଶ, ତା ସହିତ ଆମର କିଛି ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ତେଣୁ ସମସ୍ତେ ଏହାକୁ ନିଜ ନିଜ ଘର ପାଖରେ ଲଗାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏହାର ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି, ଯାହାକି ଧନ ବୃଦ୍ଧି ନିମନ୍ତେ। ଏଥିପାଇଁ ଆପଣ କ'ଣ କରିବେ? ଆପଣ ସର୍ବପ୍ରଥମେ ଅଶୋକ ଗଛକୁ ନିମନ୍ତ୍ରଣ କରିବେ। କିନ୍ତୁ ଆପଣ ଏହି ଅଶୋକ ଗଛକୁ କେଉଁ ଦିନ ନିମନ୍ତ୍ରଣ କରିବେ? ଆପଣ ଶୁକ୍ରବାର ସନ୍ଧ୍ୟା ହେବା ପୂର୍ବରୁ ଯଥାବିଧି ନିମନ୍ତ୍ରଣ କରିବେ। ତାପରେ ସେହି ଅଶୋକ ଗଛର ଚେରକୁ ଆପଣ ଶନିବାର ଦିନ ଯଥାବିଧି ଉପାଡ଼ିକି ଆଣିବେ। ମାତ୍ର ଛୋଟିଆ ପିସ୍ଟିଏ ଆଣିବେ, ଅଧିକ ବଡ଼ ଆଣିବେ ନାହିଁ। ତାପରେ ଆପଣ ସେହି ଚେରକୁ ଖଣ୍ଡେ ହଳଦିଆ କପଡ଼ା ଘୋଡ଼ାଇକି ଆପଣ ଯେଉଁଠି ପୂଜା ବିଧି କରନ୍ତି, ସେହି ସ୍ଥାନରେ ରଖିବେ ଏବଂ ପ୍ରତିଦିନ ଧୂପ, ଦୀପ ଇତ୍ୟାଦି ଦେଇକି ପୂଜାର୍ଚ୍ଚନା କରିବେ। ଯେମିତି ଆପଣ ଅନ୍ୟ ଦେବାଦେବୀଙ୍କୁ କରନ୍ତି, ସେମିତି ଆପଣ ଏହି ଚେରକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ଭାବିକି ପୂଜାବିଧି କରିବେ। ତାପରେ ଦେଖିବେ, ଆପଣଙ୍କ ଘରେ ନିଶ୍ଚିତ ଭାବରେ ଚମତ୍କାର ହେବାକୁ ଲାଗିବ। ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି, ତାହେଲେ ଆପଣଙ୍କ ବ୍ୟବସାୟ ବୃଦ୍ଧି ହେବାକୁ ଲାଗିବ ଆଉ ଲାଭ ହେବାକୁ ଲାଗିବ। ଯଦି ଆପଣ କୌଣସି କର୍ମକ୍ଷେତ୍ରରେ ଜଡ଼ିତ ଅଛନ୍ତି, ତାହେଲେ ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ଟଙ୍କା ମିଳିବାର ସମ୍ଭାବନା ରହିବ। ଆଉ ଆପଣ ଟଙ୍କାଟେ ଯଦି ଇନକମ୍ କରନ୍ତି, ତାହେଲେ ସେହି ଟଙ୍କାଟେ ହଜାରେ ଟଙ୍କା ସହିତ ସମାନ ହେଇଯିବ, କାରଣ ଯେଉଁଠି ମାତା ଲକ୍ଷ୍ମୀଙ୍କ ବାସ ରହେ, ସେହି ଘରେ ସବୁ କିଛି ଅସମ୍ଭବ ମଧ୍ୟ ସମ୍ଭବ ହୋଇଯାଏ। ତେଣୁ ଆପଣମାନେ ଏହା ନିଶ୍ଚିତ ବ୍ୟବହାର କରନ୍ତୁ। କିନ୍ତୁ ଆପଣ ଯାହା ମଧ୍ୟ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ପ୍ରୟୋଗ କରନ୍ତୁ, ତାହା ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିକି ହିଁ କରିବେ। କରିବା ପୂର୍ବରୁ ମନରେ କେବେ ହେଲେ ମଧ୍ୟ ଡାଉଟ୍ ଆଣିବେ ନାହିଁ। ଯଦି ଆପଣଙ୍କ ମନରେ ଟିକିଏ ମଧ୍ୟ ଡାଉଟ୍ ଆସେ, ତାହେଲେ ଆପଣ କୌଣସି ତନ୍ତ୍ର ମନ୍ତ୍ର ପ୍ରୟୋଗ କରିଲେ ମଧ୍ୟ ତାହା ସଫଳ ହେବ ନାହିଁ। ଆଶା କରୁଛି, ଆପଣ ମୁଁ ଯାହା ଯାହା କହିଲି, ସେସବୁ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ତାହେଲେ ପୁଣି ଥରେ ଦେଖନ୍ତୁ। ଆଉ ନିମନ୍ତ୍ରଣ ବିଧି ଜାଣିନାହାନ୍ତି, ତାହେଲେ ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ କିମ୍ବା ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ କିମ୍ବା ଫେସବୁକ୍ ପେଜ୍କୁ ମଧ୍ୟ ଭିଜିଟ୍ କରନ୍ତୁ। ନମସ୍କାର।